ସ୍ୱାମୀ କଣ ବା ହାତ ହେଇଥିଲା ବ୍ଲକ କଣ ଟଙ୍କା କଣ ହେଇଥିଲା କି ଅପରେସନ ହେଇଥାନ୍ତା କିନ୍ତୁ ଫାଟିଲା କାହିଁ ତାର ଅସୁବିଧା କଣ ହେବା ସ୍ୱାମୀ ମରି ଯାଇଥିଲା ସଂସାର ଉଠୁ ନୁ ସେ କାନ୍ଦିକିରି ନହୁନୁ ଆଣ ତମର ଗୋଟେ ଭାବ ନାହିଁ ତୁମେ ଶିବ ଭାଇ ଟିକେ ଝରିଆ ଏଇ ଭଳିଆ ଭାବ ଦେଲ କାର୍ଯ୍ୟକ୍ରମ ଆରମ୍ଭ କରିଦବା କାର୍ଯ୍ୟକ୍ରମ କଥା କହିଲା ମାରି ଯାଉଛି ମୋ ନାଲି ଆଉ ମୋ କହିଲା ମୋର ହେଲେ ଭାରି ଚାଲା କ'ଣ ତା ଆଖି ବୁଝିକିରି କ୍ଷୀର ପିଇବ ଭାବିବ ତା କିଏ ଦେଖୁନାହାନ୍ତି ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ମୋ ପାଖରୁ ଗାଡି ନେଇ ପଳେଇବେ ବିଶ୍ୱାସ ଖାତିନି ମୋ ସ୍ତ୍ରୀ ନା ହଉ କି ଆରେ ତମର ଷଠ ବର୍ଷ ପାଇଁ କୁଆ ଘିଅ କଣ ବା ଚେପ କଣ ଡକୁଛୁ ଘିଅ ବସିବା କଥା ତରଳିଲା କେମିତି ତୁ ଆ କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି କେ କଣ ଆସ ଡକିଲେ ତୁମ ସ୍ୱାମୀଙ୍କ ପରୀକ୍ଷା ଦେଖାଯାଉଛି ନା କଣ ପରୀକ୍ଷା ମୁଣ୍ଡୁଛୁ କଣ ବା ତୋ ଗଇତା ନା ଗାଁ ବାଲା ଗଇତା କାହିଁକି ନା ତୋର କେଜାଏ ଗଇତା କିଲୁ ମୁଣ୍ଡୁଛୁ ପରୀକ୍ଷା ନା କଣ ପଚାରୁଛୁ ଏଇଟା ସେଇ କଣ ଆସ ଭୂତ ଭୂତ ମଣିଷଟା ତା ଭୂତ ବୋଲି ସ୍ୱପ୍ନ ଭାଙ୍ଗିଗଲା ନୁ ହାତ ଗୋଡ ବାଡ଼େଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ ତୁମେ ମୋର ସ୍ୱାର୍ଥ ପୂର ତୁମେ କଣ କହୁଥିଲ ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି ଡକ୍ଟର ମେଡିସିନ ଦେଇଛନ୍ତି ଘରକୁ ଚାଲ ଟଙ୍କା ଯୋଗାଡ଼ ଆସିବ ଏଇଆ କହୁଥିଲ ନା
ମୋ ଭାଇ ତମକୁ 5,000 ଟଙ୍କା ଦେଇଛି, ଏକଥା ସତ ନୁହଁ? ଆଉ ସେ ଟଙ୍କା ନୁହଁ ତମେ ତମ ଆକାଉଣ୍ଟ ରଖି ଦେଇଛ, ଏକଥା ସତ ନୁହଁ? ଟଙ୍କାଟା ଦବ ତାପରେ ଯିବ କଥା ମୋ ପୁଅ ସ୍ୱପ୍ନ ରୂପରେ ଚାଲା, ସତକୁ ସତ ମାରୁଥିବା କିଏ ମରିବ କିଏ ବଞ୍ଚିବ ସେ କଥା କେବଳ ସମୟ କହିବ। ତମ ନଣନ୍ଦ ଦେହର ତମକୁ ଟଙ୍କା ହିସାବ ରଖିବେ, ତେଣୁ ଗୋଟେ କାମ କର, ଏଇ ଶଳା କୋଣାଖଣ୍ଡ ଆଗରେ ସେମାନେ ଆସିବା ପୂର୍ବରୁ ସବୁ ଖୋଲା ଖୋଲି କରି ରାଣ୍ଡ ହେଇଯାଉ। ଦେଖ ଆଜି ତମର ବୟସ ଅଛି, ଯୌବନ ଅଛି, ଶୈତାନଟା କୋଳରେ ଧରି ଦେଇ ଦେଇ ହେଇକି ନାଚୁଛି, କାଲି ତମ ବୟସ ବଢିଗଲେ ତମକୁ ଡଷ୍ଟ ମିଳିକି ଫିଙ୍ଗି ଦବ। ଆଉ ଗୁଆ ଘିଅ କିଏ ଫିଙ୍ଗନ୍ତି ନା, ମୁଁ ଫିଙ୍ଗିବି। ମୋର ଆଉ ଥବ, ମୋର ବି ଗଡି ଯାଇଥିବ ନା ନାଇଁ? ତୁ ରଖୁ, ତୁ ବିବେକାନନ୍ଦ ତୁ ରଖିଥିବୁ କାଳେ। କଣ ଗଦଳୁ ସମ୍ପର୍କ ଦେଖିନି, ଫାଟ ଅଛି ପାଣି କଣ ସ୍ପିରିଟ ବି ଭଳି ହଉନି ସମ୍ପର୍କ। ସମ୍ପର୍କ ମୁଁ ତୁ ଜାଣିଛୁ, ଆରେ ତୁ ହଉଛୁ ଗୋଟେ ଚାଚା, ମୋର ନା ଭାଇ ଅଛି ନା ତୋର ଭଉଣୀ ଅଛି, ତୁ କେମିତି ବୁଝିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ତୁ ଗୋଟେ ଚାର ତୋ ଛୁଆ ସବୁ କର ସେ ଭୁଲ ଜମା କର ଜମା ମୋ ଚରିତ୍ରରେ ହାତ ଲାଗୁଛି, ସବ ଚରିତ୍ର ବଦଳି କରେ ଚାଇନା ବଦଳି କରେ ବିଜେଏମ୍ ବଦଳି ଯିବ, ବିଜେଏମ୍ ବଦଳି କରେ ଆକ୍ଟିଂ ବଦଳି ଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଚଳା ଉପରକୁ ବଦଳି ହବ। ତାକୁ କହିବୁ, ତା ସାଙ୍ଗରେ କଣ ମୋତେ ଯୋଡ଼ି ଦେଲୁନି?